विश्वानि देव सवितर्दुरितानि पराशुव यद्भद्रं तन्नाशुव। हे सकल जगतर उत्पादक परम प्रिय परम प्रभु, इच्छा नथिले भी अनेक दुरित ओ दुश्चिंता दुर्भावना गुड़िक मोर मन को आक्रमण करुछि। हे प्रभु, সেই দূরিত গুড়িক দূর হই ভদ্র চিন্তন গুড়িক মো নিকটক আসু, এতিকে প্রার্থনা এতিকে নিবেদন প্রভু। উপনিষদর উপকথার আজির অধ্যায়ক সমস্ত শ্রোতা বন্ধু মানুষ, সমস্ত দর্শক বন্ধু মানুষ এবং সমস্ত মিত্রগণ, মু মোর শ্রদ্ধা সম্মান ভক্তি নিবেদন করুছি। আমি আলোচনা করুলে যে মানে আত্মতত্ত্বক জাঁড়া চাহান্তি, আমি সংসারের যেতে বিদ্যা জীবন নির্বাহ করা, শরীরক রক্ষা করা ଯେଉଁ ଯେଉଁ ବିଦ୍ୟାର ଆଶ୍ରୟ ଆମେ ନିଅନ୍ତି, ମୁଁ କହୁଥିଲି ନା ଗୃହ ନିର୍ମାଣ କରିବା, ତା ପାଇଁ ଯେଉଁ ସରଞ୍ଜାମ ପ୍ରସ୍ତୁତ କରିବା, ଆମେ ଶରୀର ପାଇଁ ଖାଦ୍ୟ ପ୍ରସ୍ତୁତି କରିବା, ଖାଦ୍ୟ ପାଇଁ ବିଭିନ୍ନ ସରଞ୍ଜାମ ସୃଷ୍ଟି କରିବା ବା ତାକୁ ନିର୍ମାଣ କରିବା, ଏସବୁଗୁଡ଼ିକ ଯଦିଓ ଗୋଟିଏ ଗୋଟିଏ ବିଦ୍ୟା, କିନ୍ତୁ ଶାସ୍ତ୍ରୀୟ ଦୃଷ୍ଟିକୋଣରେ ଉପନିଷେଦୀୟ ଦୃଷ୍ଟିକୋଣରେ ତାକୁ ଅବିଦ୍ୟା ବୋଲି କୁହାଯାଇଛି। ଉଦ୍ଦେଶ୍ୟ ହେଉଛି ଅବିଦ୍ୟୟା ମୃତ୍ୟୁ ମୃତ୍ୟୁରିତ୍ୱା, ଈଶୋପନିଷେଦରେ କୁହାଗଲା ଅବିଦ୍ୟା ଦ୍ୱାରା ତୁମେ ମୃତ୍ୟୁକୁ ଘୁଞ୍ଚାଇ ଦେଇପାରିବ, ଅର୍ଥ ଜୀବନଟା ଆହୁରି ସୁଖମୟ ହୋଇପାରିବ, ନହେଲେ ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ହୋଇ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତାରେ ରହି ହୁଏତ ତୁମେ ରୋଗକୁ ନିମନ୍ତ୍ରଣ କରିବ। କିନ୍ତୁ ୟାଦ୍ୱାରା ବିଦ୍ୟା ପ୍ରାପ୍ତି ହେବନି। ଯେଉଁ ଆତ୍ମତତ୍ତ୍ୱକୁ ଜାଣିବା ପାଇଁ ଋଷିମୁନିମାନେ ଗିରିକନ୍ଦରାରେ ବାସ କରୁଥିଲେ, ବଣର ଫଳମୂଳ ସେବନ କରୁଥିଲେ, ଝରଣାର ପାଣିରେ ସ୍ନାନ କରୁଥିଲେ, ଯାହା କିଛି ମିଳୁଥିଲା ସେଥିରେ ସନ୍ତୋଷ ହେଉଥିଲେ। ଏଇଭଳି ସାଂସାରିକ ଭୌତିକ ଦୃଷ୍ଟିକୋଣର ସୁଖ ସୁବିଧାକୁ ନେଲେ ତୁମେ କେବେ ଆତ୍ମଜ୍ଞାନ ପାଇପାରିବନି। ସେଥିପାଇଁ ନଚିକେତାକୁ କହିଲେ ଆଚାର୍ଯ୍ୟ ଯମ, କହିଲେ କିଛି ଲୋକ ଏ ମାର୍ଗରେ ଯିବା ପାଇଁ ଚାହାନ୍ତି ନାହିଁ, କାହିଁକିନା ଇଏ ମାର୍ଗ ଭାରି କଠିନ ମାର୍ଗ, ଇଏ ମାର୍ଗରେ ତୁମେ ସବୁ ପ୍ରକାର ସୁନ୍ଦର ଭାବରେ ତୁମକୁ ମିଳିବ, ସବୁ ସୁଖ ମିଳିବ, ଏହା ସମ୍ଭାବନା ନୁହେଁ, ଏହା କେବେ ସମ୍ଭବ ନୁହେଁ, ଏଥିରେ ଦୁଃଖ ମିଳିବ, କଷ୍ଟ ମିଳିବ, ଖୁବ୍ କ୍ୱଚିତ ଲୋକ ଏଥିରେ ଆସନ୍ତି। ସେଥିପାଇଁ କହିଲେ ଯେଉଁମାନେ ନିଜର ଇନ୍ଦ୍ରିୟମାନଙ୍କୁ ଆୟତ୍ତରେ ରଖିନାହାନ୍ତି, ଯେଉଁମାନେ ଭୋଗ ବିଳାସ ପ୍ରତି ଅତ୍ୟନ୍ତ ମାତ୍ରାରେ ଯେଉଁମାନଙ୍କର ଇଚ୍ଛା ଅଛି, ଯେଉଁମାନେ ନିଜର ଜୀବନକୁ ସଂଯମିତ ଜୀବନ ଯାପନ କରିବା ପାଇଁ ଇଚ୍ଛା କରନ୍ତି ନାହିଁ, ସେମାନେ ଆତ୍ମଜ୍ଞାନ ପାଇପାରିବେ। ସେଥିପାଇଁ ଉପନିଷଦ ଋଷି କହିଲେ ଯସ୍ତୁ ଅବିଦ୍ୟାବାନ ପୁରୁଷ ଅଭିଜ୍ଞାନବାନ ପୁରୁଷ ଯସ୍ତୁ ଅଭିଜ୍ଞାନବାନ ଭବତି ଉପଯୁକ୍ତ ଅଯୁକ୍ତେନ ମନସା ସଦା ତସ୍ୟେନ୍ଦ୍ରିୟାଣି ବଶ୍ୟାନି ଦୁଷ୍ଟାଶ୍ୱାଇବ ସାରଥେ। କିନ୍ତୁ ଯେଉଁମାନେ ଅଭିଜ୍ଞାନବାନ, ବିଶେଷ ଜ୍ଞାନ ଅର୍ଜନ କରିନାହାନ୍ତି, ସାଧାରଣ ସଂସାରର କଥାକୁ ବୁଝିସାରିଲା ପରେ ଯେଉଁମାନେ ଭାବନ୍ତି ଏହା ହିଁ ସବୁ ମୋର କଥା, ଯେଉଁମାନେ କେବଳ ନିଜ ପାଇଁ ବଞ୍ଚନ୍ତି, ଖାଇବା ପିଇବା ଘର କରିବା ଇଏ ତ ପ୍ରାୟ ଯେକୌଣସି ଲୋକ କରନ୍ତି। ଆପଣ ଜାଣିଛନ୍ତି ଆଜ୍ଞା, ପଶୁପକ୍ଷୀମାନଙ୍କ ଭିତରେ ଘର କରନ୍ତି ନାହିଁ, କିନ୍ତୁ ବଡ଼ ଆନନ୍ଦରେ ଅଛନ୍ତି। ଆପଣ ଘର କରିବେ, ଆପଣଙ୍କ ଘର ଭିତରକୁ ମଶା ଆସିବେ, ଅସରପା ଆସିବେ, ମୂଷା ଆସିବେ। ମୂଷାମାନେ ଯଦିଓ ଘର ତିଆରି କରନ୍ତି ମାଟି ଖୋଳିକି, କିନ୍ତୁ ଅନେକ ଜୀବଜନ୍ତୁ ଆପଣଙ୍କ ଆଶ୍ରୟରେ ରହନ୍ତି। ଏବଂ ସବୁଠାରୁ ବଡ଼ କଥା, ଅନେକ ଜୀବଜନ୍ତୁମାନେ ଏପରି ସୁନ୍ଦର ଗୃହ ନିର୍ମାଣ କରନ୍ତି ଯାହା ମନୁଷ୍ୟର ବୁଦ୍ଧିର ଆରପଟରେ। ଆପଣ ଜାଣିଥିବେ ବାୟୁ ଚଢ଼େଇ ଯେତେ ସୁନ୍ଦର ବସା ତିଆରି କରେ, ଜଣେ ଇଞ୍ଜିନିୟର ବି ସେମିତି ତିଆରି କରିବା କଷ୍ଟକର, କିନ୍ତୁ ତା ଅର୍ଥ ଭାବନ୍ତୁନି ସେମାନେ ବିଦ୍ୟାବାନ ବୋଲି। ସେ କହିଲେ ଯସ୍ତୁ ଅଭିଜ୍ଞାନବାନ, ଯେଉଁମାନେ ବିଶେଷ ଜ୍ଞାନକୁ ଜାଣନ୍ତି ନାହିଁ, ଜ୍ଞାନ ଭିତରେ ଥିବା ରହସ୍ୟକୁ ଯେଉଁମାନେ ଉପଲବ୍ଧ କରନ୍ତି ନାହିଁ, ଏବଂ ଅଯୁକ୍ତେନ ମନସା, ଯେଉଁମାନେ ଯୁକ୍ତ ମନ ନୁହନ୍ତି। ଯୁକ୍ତ ମନ ମାନେ ଇନ୍ଦ୍ରିୟ ମନକୁ ଆୟତ୍ତ କରିଥିବା ବ୍ୟକ୍ତିକୁ ଯୁକ୍ତ ମନ ବୋଲି କୁହାଯାଏ। ମନକୁ ଯେ ଯୁକ୍ତ କରିଛନ୍ତି ଲକ୍ଷ୍ୟ ପଥରେ, ଉଦ୍ଦେଶ୍ୟ ପଥରେ, ଈଶ୍ୱରଙ୍କ ପ୍ରାପ୍ତିରେ, ଆତ୍ମପ୍ରାପ୍ତିରେ ଯିଏ ଯୁକ୍ତ କରିଛି। ବିଯୁକ୍ତ କେଉଁମାନେ? ଯେଉଁମାନେ ସଂସାରରେ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ସହିତ ମିଶିଛନ୍ତି, ସେମାନେ କେବେ ଜୀବନରେ ଆତ୍ମଜ୍ଞାନକୁ ପ୍ରାପ୍ତ ହୋଇପାରିବେ ନାହିଁ। ସେମାନେ ଛୋଟ ଛୋଟ କଥାରେ କ୍ରୋଧାନ୍ୱିତ ହୋଇଯାଆନ୍ତି, ବିଚାର ବିରୁଦ୍ଧ ହେଲେ ରାଗିଯାଆନ୍ତି। ଆପଣ ଜାଣିଛନ୍ତି ସଂସାରରେ ମୋ ବିଚାର ସହିତ ସମସ୍ତେ ଏକମତ ହେବେ, ୟାର କୌଣସି ସୂଚନା ମିଳିବା ଉଚିତ ନୁହେଁ, ବା ଏଗୁଡ଼ିକ ସମ୍ବନ୍ଧରେ ଆପଣ ଚିନ୍ତନ କରନ୍ତୁ ନାହିଁ। ଆପଣଙ୍କ ବିଚାର ସହିତ ସମସ୍ତେ ଏକମତ ହେବେ କିଏ କହିଲା?
ଆପଣ ଯଦି ଅନ୍ତତଃ ଶାସ୍ତ୍ରୀୟ ବିଚାରକୁ କହୁଥାନ୍ତି, ସତ୍ୟ ମାର୍ଗରେ ଚାଲୁଥାନ୍ତି, ଅନେକ ଲୋକ ଆପଣଙ୍କର ବିରୋଧୀ ହେବେ। କାହିଁକି ନା ମୂଳ କାରଣ ହେଉଛି ସେମାନେ ସତ୍ୟକୁ ପଦଦଳିତ କରି ଅସତ୍ୟ ମାର୍ଗରେ ଯାଇଛନ୍ତି। ଏଥିପାଇଁ ଅନେକ ଅଛନ୍ତି ଏମିତି ଦାର୍ଶନିକ ଯେଉଁମାନେ ଜୀବନରେ ଅନ୍ୟମାନଙ୍କର ନିନ୍ଦା, ଅନ୍ୟମାନଙ୍କର ଈର୍ଷା, ଅନ୍ୟମାନଙ୍କର କଟୁବଚନ ଏଗୁଡ଼ିକ ହଜମ କରିଦେଇଛନ୍ତି। କେବେ ବିରକ୍ତି ହୁଅନ୍ତି ନାହିଁ, କେବେ କାହାକୁ କୌଣସି କଥା କୁହନ୍ତି, କାହିଁକି ଜାଣିଛନ୍ତି ଆମେ ଯେଉଁ ମାର୍ଗରେ ଯାଉଛୁ ଏଥିରେ ଅଧିକ ଲୋକ ଆମକୁ ସମର୍ଥନ କରିବେ ନାହିଁ। ଆମେ ଯେଉଁ ପଥକୁ ନିର୍ବାଚିତ କରିଛୁ ଏଥିରେ ଅନେକ ଲୋକ ଆମକୁ ଯେ ଫୁଲମାଳ ଧରି ସ୍ୱାଗତ କରିବେ ଏ ଆଶା କରିବା ବି ଉଚିତ ନୁହେଁ। କାରଣ ଆମେ ଯେଉଁ ସତ୍ୟର ମାର୍ଗରେ ଯାଇଛୁ ଏ ମାର୍ଗକୁ ଖୁବ୍ କମ୍ ଲୋକ ଆସନ୍ତି, ଆପଣମାନେ ଜାଣିଥିବା ଦରକାର। ଏଥିପାଇଁ ଆମେରିକାର ଗାନ୍ଧୀ ବୋଲି କୁହନ୍ତି ଯାହାକୁ, ଆମ ଭାରତରେ ଯେମିତି ଗାନ୍ଧୀ ଅଛନ୍ତି ନା ସେ ଯେଉଁ ଚରିତ୍ର ଲୋକ, ସେମିତି ଆମେରିକାରେ ଗାନ୍ଧୀ କହୁଥିଲେ ମାର୍ଟିନ୍ ଲୁଥର୍କୁ। ଜୀବନରେ ଅନେକ ଦୁଃଖ ସୁଖର ଭିତରେ ପାହାଚ ପାହାଚ ଅତିକ୍ରମ କରି ସମାଜର ସଂସ୍କାର କରିବା ପାଇଁ, ଲୋକମାନଙ୍କ ଭିତରେ ସୁନ୍ଦର ଭାବନା ସୃଷ୍ଟି କରିବା ପାଇଁ, କୁବିଶ୍ୱାସ ଏବଂ କୁସଂସ୍କାର ଏହାର ଦୂରୀକରଣ କରିବା ପାଇଁ ଅନେକ ପ୍ରକାର ପ୍ରଯତ୍ନ କରୁଥିଲେ। ଯେଉଁମାନେ ଏଇଭଳି ଲୋକ, ଯେଉଁମାନେ ଏହି କୁସଂସ୍କାର ଭିତରେ ଗ୍ରସ୍ତ ଥିଲେ ସେମାନେ ତାଙ୍କର ବିରୋଧୀ ହେବା ସ୍ୱାଭାବିକ। ସଂସାରରେ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭୁଲ ମାର୍ଗକୁ ଭଲ ମାର୍ଗ ବୋଲି କହି ଗ୍ରହଣ କରିଛନ୍ତି, ସେମାନଙ୍କୁ ଯେତେବେଳେ କୌଣସି ସାଧୁ ସନ୍ଥ ବିଦ୍ୱାନ ଜ୍ଞାନୀ ଲୋକ ତା'ର ବିପରୀତ କଥା କହିବ ସେମାନେ ବିରକ୍ତି ହେଉଛନ୍ତି। କାହିଁକି ନା ଦୁଷ୍ଟାଶ୍ୱ ଏବ ସାରଥି ହେ, ଦୁଷ୍ଟ ଅଶ୍ୱ ଥିଲେ ସାରଥି ଦୁଷ୍ଟ ଅଶ୍ୱମାନଙ୍କୁ ନିଜ ଆୟତ୍ତକୁ ଆଣିବା ଯେମିତି କଷ୍ଟକର ହୁଏ, ସେମିତି ସମାଜ ଯେତେବେଳେ ନିଜର ନିୟମର ଭଙ୍ଗ କରେ, ସମାଜ ଯେତେବେଳେ ନିୟମକୁ ଅତିକ୍ରମଣ କରି ଅସତ୍ ମାର୍ଗରେ ଚାଲେ, ସାଧୁ ସନ୍ଥ ବିଦ୍ୱାନମାନେ ଜ୍ଞାନୀମାନେ ତାକୁ ପୁଣି ମାର୍ଗକୁ ଆଣିବା, ତାକୁ ପୁଣି ନିଜ ଆୟତ୍ତକୁ ଆଣିବା ଭାରି କଷ୍ଟ ହୋଇଯାଏ। ସେ ଉଦାହରଣ ଦେଲେ ଦୁଷ୍ଟାଶ୍ୱ ଏବ ସାରଥି ହେ। ସେଥିପାଇଁ ମାର୍ଟିନ୍ ଲୁଥର ଆଦି ଅନେକ ଦାର୍ଶନିକ ପ୍ରବଳ ଚେଷ୍ଟା କରୁଛନ୍ତି ସମାଜ ଭିତରେ ଜାତି ପ୍ରଥା, ବର୍ଣ୍ଣ ବୈଷମ୍ୟ, ବିଭିନ୍ନ ପ୍ରକାର ଦୃଷ୍ଟିକୋଣରୁ ଉଚ୍ଚ ନୀଚର ଭାବନା ଏସବୁକୁ ଦୂରୀକରଣ କରିବା ପାଇଁ ବହୁ ଚେଷ୍ଟା କଲେ। ବହୁ ସଭାରେ ତାଙ୍କୁ ବିରୋଧ ହୁଏ। ଗୋଟିଏ ସଭାରେ ତାଙ୍କର ପ୍ରବଚନ ବିଚାର ଚାଲୁଥିଲା ବେଳେ ଲୋକ ଏତେ ଉତ୍ତେଜିତ ହୋଇଦେଲେ ଯେ ମାନେ ଏଭଳି ଭାବରେ କଳରବ କଲେ, ପାଟି କଲେ ଯେ ଉଦ୍ଦେଶ୍ୟ ହେଉଛି କ'ଣ, ଖୁବ୍ ଜୋର ପାଟି କରିବା ଦ୍ୱାରା ତାଙ୍କର ବିଚାର ଯେଉଁ କହୁଛନ୍ତି ସେ ବିଚାର ବନ୍ଦ ହୋଇଯିବ। ସେ ଯେଉଁ ଲୋକମାନଙ୍କୁ ଶିଖାଉଛନ୍ତି ମନୁଷ୍ୟ ମନୁଷ୍ୟ ଭିତରେ ପାହାଚ ସୃଷ୍ଟି କରିବା ଉଚିତ ନୁହେଁ, ମନୁଷ୍ୟ ବର୍ତ୍ତମାନ ପଶୁପକ୍ଷୀ କୀଟପତଙ୍ଗଙ୍କୁ ଛୁଉଁଛି, ମନୁଷ୍ୟକୁ କହୁଛି ଅଛୁଆଁ ବୋଲି, ଏଇ ଯେଉଁ ଜାତି ପ୍ରଥା, ଅସ୍ପୃଶ୍ୟତା, ନାରୀମାନଙ୍କ ପ୍ରତି ବିଭିନ୍ନ ପ୍ରକାର ଯେଉଁ ରହିଛି ଆମର ଦୁର୍ବଳ ମନୋଭାବ, ଅର୍ଥ ନାରୀମାନେ ହେଉଛନ୍ତି କୌଣସି ସମାଜରେ ଆମ ସହିତ ଯୋଗ୍ୟ ନୁହନ୍ତି, ପୁରୁଷ ସହିତ ଯୋଗ୍ୟ ନୁହନ୍ତି। ଆଉ ଅନେକ ଶାସ୍ତ୍ରକାରମାନେ ତ କହିଦେଲେ କଥା ଯେ ଅନ୍ତତଃପକ୍ଷେ ସେମାନଙ୍କର ଧର୍ମର ଅଧିକାର ନାହିଁ, ସେମାନେ ବେଦ ପଢ଼ିବାର ଅଧିକାର ନାହିଁ, ଏମିତି ଅନେକ ଲେଖେ, କିନ୍ତୁ ସେ କଥା ନୁହେଁ। ଶାସ୍ତ୍ରରେ ସ୍ପଷ୍ଟ ଲେଖା ହେଇଛି ଏବଂ ମନ୍ତ୍ରମ ପତ୍ନୀ ପଠେତ, ଅର୍ଥ ବେଦର ଅଧିକାର, ଶାସ୍ତ୍ରର ଅଧିକାର, ସମସ୍ତଙ୍କୁ ଅଧିକାର ଦିଆଯାଇଛି। ନହେଲେ ବା ବେଦରେ ଲେଖା ହେଇଛି ଯଥେମାମ ବାଚମ କଲ୍ୟାଣୀ ଆବଦାନୀ ଜନେଭ୍ୟ, ସେ ବେଦର କଥା କହୁନଥିଲେ କିନ୍ତୁ ବେଦରେ ଥିବା ପ୍ରକୃତ ରହସ୍ୟଗୁଡ଼ିକୁ ସାରା ଜଗତରେ ପ୍ରଚାର କରୁଥିଲେ। ଯେତେବେଳେ ତାଙ୍କର ପ୍ରଚାର ସଭାରେ ଦାର୍ଶନିକ ଜଣକ ଦର୍ଶନ ଯୁକ୍ତି ସହିତ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଯୁକ୍ତି ସହିତ ଯୁକ୍ତିଯୁକ୍ତ କଥା କହୁଥିଲେ, ବହୁତ ଲୋକ ଯେଉଁମାନଙ୍କର କିଛି ବିଦ୍ୟା ଅଛି, ବୁଦ୍ଧି ଅଛି, ଯେଉଁମାନଙ୍କର ବିଚାର କରିବାର ଶକ୍ତି ଅଛି, ସେମାନେ ସେ କଥାକୁ ଗ୍ରହଣ କରୁଥିଲେ। କିନ୍ତୁ ଯେଉଁମାନେ ରୂଢ଼ିବାଦୀ, ପରମ୍ପରାବାଦୀ, ଆମେ ଯାହା ଜାଣିଛୁ ଠିକ୍, ଅନ୍ୟମାନେ ଜାଣିଛନ୍ତି ଭୁଲ, ଆମେ ଯାହା କହୁଛୁ ଠିକ୍, ଅନ୍ୟମାନେ କିଛି ଜାଣିନାହାନ୍ତି, ଏଭଳି ଲୋକମାନେ, ଏବଂ ଆମେ ପଢ଼ିବୁ ନାହୁଁ କିନ୍ତୁ ଯାହା ଜାଣିଛୁ ସେଇଟାକୁ ଠିକ୍ ବୋଲି କହିବୁ, ଅନେକ ଛୋଟ ଛୋଟ ଗ୍ରନ୍ଥ ଟିକେ ପଢ଼ି ଦେଇକି ବହୁତ ଲୋକ ବର୍ତ୍ତମାନ କହୁଛନ୍ତି ଜ୍ଞାନୀ ବୋଲି। କିନ୍ତୁ ବୁଝିବା ଦରକାର, ଜ୍ଞାନ ପାଇଁ ଆମକୁ ତିନିଟି ଜିନିଷ, ବେଦ, ଉପନିଷଦ, ଦର୍ଶନ, ଆରଣ୍ୟକ ଗ୍ରନ୍ଥ, ଏଗୁଡ଼ିକ ଜାଣିବା ଦ୍ୱାରା ଆମେ ସୃଷ୍ଟିର ରହସ୍ୟ ଏବଂ ସ୍ରଷ୍ଟାଙ୍କର ଉଦ୍ଦେଶ୍ୟକୁ ଜାଣିବା। ଯେତେବେଳେ ମାର୍ଟିନ୍ ଲୁଥର ଏଇଭଳି ସଂସ୍କାରବାଦୀ କଥା କହିଲେ, ଅନେକ ସମୟରେ ତାଙ୍କୁ ବିରୋଧ ହେଇ ଲୋକେ ଟେକା ପକାଉଥିଲେ, କେଉଁଠି ସଭାରେ ପାଟିମୁଣ୍ଡ କରୁଥିଲେ, କେଉଁଠି ତାଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଉଥିଲେ, ଲୋକେ ତାଙ୍କୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେ ନିର୍ବିକାର ଥିଲେ। କାହିଁ ଜାଣିଛନ୍ତି ଆଜ୍ଞା, ମୁଁ କହୁନଥିଲି ଆଜ୍ଞା, ଏ ରାସ୍ତା ବଡ଼ କଠିନ ରାସ୍ତା ଆଜ୍ଞା, ଏ ରାସ୍ତାରେ ଯିଏ ଯିବ
ଯେ ତୁମକୁ ସମସ୍ତ ଲୋକ ପ୍ରଶଂସା କରିବେ ଇଏ ଭୁଲ କଥା ଆଜ୍ଞା। ଅନେକ ଲୋକ ତୁମକୁ ନିନ୍ଦା କରିବେ, କାହିଁକି ନା ତୁମେ ଅନ୍ୟମାନଙ୍କର ଦୋଷ କହୁଛ। ଅନ୍ୟମାନଙ୍କର ଦୋଷ କହୁଥିବା ଲୋକକୁ ଅନ୍ୟମାନେ କେବେ ଭଲ ଦୃଷ୍ଟିରେ ଦେଖନ୍ତିନି। ସେମାନେ ଭାବନ୍ତି ଆମେ ଭୁଲ କଲେ ବି ଆମକୁ ଲୋକେ ପ୍ରଶଂସା କରନ୍ତି। ଏଥିପାଇଁ ଯେଉଁମାନେ ସାଧୁ ସନ୍ଥ ବିଦ୍ୱାନ ଦାର୍ଶନିକ ଦେଶ ସେବକ ରାଷ୍ଟ୍ରଭକ୍ତ ସେମାନଙ୍କ ଜୀବନ ଏମିତି ଭାବରେ ଯାଏ, ବହୁତ କଷ୍ଟ ପାଆନ୍ତି। ସେମାନେ କହିଲେ ପରମାତ୍ମା ସମସ୍ତଙ୍କୁ ସମାନ ରକ୍ତ ଦେଇଛନ୍ତି, ପରମାତ୍ମା ସମସ୍ତଙ୍କୁ ଗୋଟିଏ ସୂର୍ଯ୍ୟର ଉପଭୋଗ କରିବା ପାଇଁ ଶକ୍ତି ସାମର୍ଥ୍ୟ ଦେଇଛନ୍ତି, ପରମାତ୍ମା ଈଶ୍ୱର ସମସ୍ତଙ୍କୁ ମାଟି ଉପରେ ଚାଲିବା ପାଇଁ ଶକ୍ତି ସାମର୍ଥ୍ୟ ଦେଇଛନ୍ତି, ଆମେ କାହିଁ ଭେଦଭାବ କରିବା? ଏଇଭଳି ବିଚାର କରି ଜାତି ପ୍ରଥାର ରୂଢ଼ିବାଦୀ ଲୋକମାନଙ୍କ ଭିତରେ ଏଭଳି ବିରୋଧ ସୃଷ୍ଟି ହେଲା ଯେ କ୍ରୋଧାନ୍ୱିତ ହୋଇ ତାଙ୍କ ଭିତରୁ ଜଣେ ଯୁବକଟିଏ ତାଙ୍କର ପାଦର ଗୋଟିଏ ଜୋତା ତାଙ୍କ ଉପରେ ଖୋପାଡ଼ିଦେଲା। ଆପଣମାନେ ଏଇ କଥା ଯେତେବେଳେ ତାଙ୍କର ସଭା ସହିତ ଭିତରେ ସଭାରେ ଭାଷଣ ଦେଉଥିଲା ବେଳେ ତାଙ୍କ ପାଖରେ ପଡ଼ିଲା ସେ ଜୋତା, ଅବଶ୍ୟ ତାଙ୍କ ମୁଣ୍ଡରେ ବାଜିନି, ପାଖରେ ଥିବା ଲୋକମାନେ ସଙ୍ଗେ ସଙ୍ଗେ ଦୌଡ଼ିକୁ କହିଲେ କିଏ ଅଛି, କିଏ ପକେଇଲାକୁ, ଧରି ଆଣନ୍ତୁ ବୋଲି। ବହୁତ ଖୋଜାଖୋଜି ହେଲା ଏବଂ ସେଠି ଯେଉଁମାନେ ସୁରକ୍ଷାକର୍ମୀ ଥିଲେ ସେମାନେ ଚେଷ୍ଟା କଲେ ଧରିବା ପାଇଁ। ଉଦ୍ଦେଶ୍ୟ କ'ଣ? ତାକୁ ଧରି ଦଣ୍ଡ ଦେବେ। କିନ୍ତୁ ଦଣ୍ଡ ଦେବାଟା ବଡ଼ କଥା ନୁହେଁ, ଦାର୍ଶନିକ ଲୋକମାନେ କାହାକୁ ଦଣ୍ଡ ଦେବାକୁ ଆସନ୍ତିନି। ମହର୍ଷି ଦୟାନନ୍ଦ କହିଲା ଭଳି, ମୋତେ ଯିଏ ଟେକା ପକେଇଛି ତୁମେ ତାକୁ ବାନ୍ଧିଦେବ, ମୁଁ ବନ୍ଧନ କରିବାକୁ ଆସିନି, ମୁଁ ପାଇଁ ମୁକ୍ତି ଦେବାକୁ ଆସିଛି। ସଂସାରକୁ ମୁକ୍ତି ଦେବା ଲୋକ ପୁଣି ବନ୍ଧନରେ ପକେଇବ? ମାର୍ଟିନ୍ ଲୁଥରଙ୍କର କିଛି ତାଙ୍କର କିଛି ପ୍ରତିକ୍ରିୟା ନାହିଁ, କିନ୍ତୁ ତାଙ୍କର ପାଖ ଲୋକମାନେ ଯେଉଁମାନେ ପାଖରେ ବସିଥିଲେ, ଯେଉଁମାନେ ତାଙ୍କ ବିଚାର ସହିତ ଏକମତ, ଯେଉଁମାନେ ତାଙ୍କ ସଭା ସମିତିରେ ତାଙ୍କୁ ସହଯୋଗ କରିବାକୁ ଯାଆନ୍ତି, ସେମାନଙ୍କ ଭିତରେ ଭାରି ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଲା। ହବା ବି ସ୍ୱାଭାବିକ ଆଜ୍ଞା। ସମାଜର କଲ୍ୟାଣ କରୁଥିବା ବ୍ୟକ୍ତି, ସମାଜର ସଂସ୍କାର କରୁଥିବା ବ୍ୟକ୍ତିକୁ କଷ୍ଟ ଆସେ, କିନ୍ତୁ ତାଙ୍କୁ ଯେଉଁମାନେ ବୁଝିଛନ୍ତି ସେମାନେ ଭାବନ୍ତି ଏଇଭଳି କିଛି ଲୋକ ଯଦି ବଞ୍ଚିଥାନ୍ତେ, ଏଇଭଳି କିଛି ଲୋକ ଯଦି ସୁସ୍ଥରେ ଥାଆନ୍ତେ, ସମାଜର ଅନେକ କୁସଂସ୍କାର ଅନ୍ଧବିଶ୍ୱାସ ଦୂରୀଭୂତ ହୁଅନ୍ତା, ନହେଲେ ସମାଜରେ ଯେଉଁ କଳୁଷିତ ବିଚାରଗୁଡ଼ିକ ବର୍ତ୍ତମାନ ସମାଜକୁ ଆକ୍ରାନ୍ତ କରିଛି। ଆପଣ ଜାଣିଛନ୍ତି ଏ ଦେଶରେ ଯେତେବେଳେ ସତୀଦାହ ପ୍ରଥା, ଜାତି ପ୍ରଥା, ଅସ୍ପୃଶ୍ୟତା ଆଦି ଅନେକ ଜିନିଷ ଥିଲା, ଧୀରେ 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 ଏଗୁଡ଼ିକର ବର୍ତ୍ତମାନ ସଂଖ୍ୟା କମିଗଲାଣି। କାହିଁକି? ଅନେକ ମହାତ୍ମା ମହାପୁରୁଷମାନେ ସେ ଦିଗରେ ଚେଇଥିଲେ। ସେଇ ସାଧୁସନ୍ତ ବିଦ୍ୱାନମାନେ ଆପଣ ଅନ୍ୟମାନଙ୍କର ଗାଳିକୁ କେବେ ମନରେ ଧରନ୍ତି ନାହିଁ, ଭାବନ୍ତି ଆମେ ଯେତେବେଳେ ରାସ୍ତା ସଫା କରୁଛୁ ରାସ୍ତାରେ କଣ୍ଟା ଭୋକିବା ସ୍ୱାଭାବିକ। ଡାକ୍ତର ଯେତେବେଳେ ଅପରେସନ୍ କରୁଛି, ଅପରେସନ୍ କଲାବେଳେ ରୋଗୀକୁ ଯେଉଁ କଷ୍ଟ ହେଉଛି, ସେ କ'ଣ ଡାକ୍ତରକୁ ଗାଳି ଦିଅନ୍ତାନି? ଡାକ୍ତରକୁ ଗାଳି ଦେଲାବେଳେ ଡାକ୍ତର ହସେ, କାହିଁକି ନା ଜଣଙ୍କର ପୂଜରକ୍ତକୁ ବାହାର ନ କରିବା ପର୍ଯ୍ୟନ୍ତ ସେ ସୁସ୍ଥ ହେବ କେମିତି? ଆଉ ଯାହାର ପୂଜରକ୍ତ ମୁଁ ବାହାର କରିବି ସେ ତ ନିଶ୍ଚିତ କଷ୍ଟ ପାଇବ, ଏବଂ କଷ୍ଟ ପାଇଲେ ଯିଏ କଷ୍ଟ ଦେଉଛି ବୋଲି ଭାବିବ ତାକୁ ସେ ନିଶ୍ଚିତ ଖରାପ କଥା କହିବ, ଏଥିରେ ଖୁସି ହେବାର ଅଛି? ମାର୍ଟିନ୍ ଲୁଥରଙ୍କର କୌଣସି ପ୍ରତିକ୍ରିୟା ନାହିଁ। ସେଥିପାଇଁ ତ ସେମାନଙ୍କୁ ଧୀର ପୁରୁଷ କୁହାଯାଇଛି, ସେଥିପାଇଁ ତ ସେମାନଙ୍କୁ ଜ୍ଞାନୀ କୁହାଯାଇଛି। କାହିଁକି? ଦୁଃଖେଷୁ ଅନୁଦ୍ବିଘ୍ନ ମନା, ସୁଖେଷୁ ବିଗତ ସ୍ପୃହ। ଦୁଃଖ ଆସୁଛି ଉଦ୍ବିଘ୍ନ ହୁଅନି, ସୁଖ ଆସୁଛି ଠିକ୍ ଅଛି ଈଶ୍ୱରଙ୍କର ଦାନ ବୋଲି ବୁଝିନିଅ, କର୍ମର ଫଳ ବୋଲି ବୁଝିନିଅ। ସୁଖରେ ବିଭୋର ହୁଅ ନା, ଦୁଃଖରେ ଅଧୀର ହୁଅ ନା, ଯିଏ ହୁଏ ନାହିଁ ତାକୁ ହିଁ ଆମେ ସାଧୁ ସନ୍ଥ ବିଦ୍ୱାନ ଏବଂ ଜ୍ଞାନୀ ବୋଲି କହୁ। ନିଶ୍ଚିନ୍ତ ଭାବରେ ବସିଛନ୍ତି, ଯେମିତି ପ୍ରବଚନ ଦେଉଥିଲେ ସେମିତି ପ୍ରବଚନ ଦେଉଛନ୍ତି, ଲୋକମାନେ ବରଂ ପାଟି କରୁଥିବା ଲୋକମାନଙ୍କୁ ବନ୍ଦ କରୁଛନ୍ତି, ବାବୁ ବନ୍ଦ କର, ଅତି ସୁନ୍ଦର ସୁନ୍ଦର ବିଚାର ବର୍ତ୍ତମାନ ଶୁଣିବାର ସୁଯୋଗ ମିଳିଛି, ତୁମେମାନେ ଶୁଣ, ତୁମେ କାହିଁକି କଥାବାର୍ତ୍ତା ହେଇକି ସମୟକୁ ନଷ୍ଟ କରୁଛ? କିନ୍ତୁ ନିର୍ବିକାର ଭିତରେ ବସିଛନ୍ତି, କାହିଁକି ବସିଛନ୍ତି ନା, ମୋତେ ଯେଉଁ ଜ୍ଞାନ ମିଳିଛି ମୋର କର୍ତ୍ତବ୍ୟ ହେଉଛି ଅନ୍ୟମାନଙ୍କୁ ବୁଝେଇବା, କିନ୍ତୁ ବୁଝିବା ଦାୟିତ୍ୱ ତାଙ୍କର ନା, ମୁଁ କ'ଣ କରିପାରିବି? ତେଣୁ ଆମେ ଯେତେବେଳେ ଚିନ୍ତନ କରିବା ଆମର କର୍ତ୍ତବ୍ୟ ହେଉ ଆମେ ଅନ୍ୟମାନଙ୍କ ଭିତରେ ନୂତନ ପ୍ରେରଣା ସୃଷ୍ଟି କରିବା। ମାର୍ଟିନ୍ ଲୁଥର ଯେଉଁ ଦାର୍ଶନିକ ବିଚାର କହିଲେ, ଯେଉଁ ବିଚାର ମାଧ୍ୟମରେ ଲୋକଙ୍କର ରୂଢ଼ି ପରମ୍ପରା, ଯେଉଁ ରୂଢ଼ିବାଦ ଥିଲା, ଯେଉଁ ଅତ୍ୟନ୍ତ କଳୁଷିତ ପରମ୍ପରା ଥିଲା, ତା ଉପରେ ଯେତେବେଳେ ଆଘାତ ପ୍ରାପ୍ତ କଲେ ଲୋକଙ୍କୁ ବାଧିବା ସ୍ୱାଭାବିକ। କାହିଁକି ନା ତାଦ୍ୱାରା ସେମାନେ ଚଳୁଥିଲେ, ତାଦ୍ୱାରା ନିଜର ପ୍ରତିଷ୍ଠା ଲାଭ କରୁଥିଲେ। ଜାତି ପ୍ରଥା ଭିତରେ ଯେଉଁମାନେ ବଡ଼ ଲୋକ ବର୍ଗରେ ଜନ୍ମ ହୋଇଥିଲେ ସେମାନେ ସର୍ବଦା କହୁଥିଲେ ଆମେ ସର୍ବଦା ଜ୍ଞାନୀ, ଆମେ ସର୍ବଦା ଶାସକ, ତୁମେ ଆମର ଶାସିତ ହୋଇକି ରହିବ। ଆଜି ଯଦି ଏଙ୍କରି ବିଚାର ଅନୁସାରେ ସମସ୍ତେ ସମାନ ହୋଇଯିବେ ତାହେଲେ ଆମକୁ ମାନିବ କିଏ? କିଛି ଲୋକ ପ୍ରତିଭା ଦ୍ୱାରା ସିନା ସମସ୍ତଙ୍କର ପୂଜା ହୁଅନ୍ତି, କିନ୍ତୁ ଯେଉଁମାନେ ପ୍ରଭାବ ଦ୍ୱାରା ହେବା ପାଇଁ ଚାହାନ୍ତି
ସେମାନେ ଭାବନ୍ତି ସବୁଦିନେ କିଛି ଲୋକଙ୍କୁ ଆମେ ଯଦି ମୂର୍ଖ କରି ନ ରଖିବୁ ତାହେଲେ ଆମେ ସର୍ବଦା ଶାସକ ହେବୁ କେମିତି। ଭଲରେ ବୁଝି ନିଅନ୍ତୁ, ସେଥିପାଇଁ ମାର୍ଟିନ୍ ଲୁଥର କହୁଥିଲେ ଆମେ ଏଇ ଯେଉଁ ଶାସକ ଶାସିତ, ଏଇ ଯେଉଁ ଦଳିତ ଶବ୍ଦ, ଏଇ ଯେଉଁ ଅନୁନ୍ନତ ଶବ୍ଦ, ଏ ଶବ୍ଦଗୁଡ଼ିକୁ ଉଠାଇଦେବା। ଉଠାଇଦେଲେ ଲୋକମାନେ ସମସ୍ତେ ସମାନ ହୋଇଯିବେ। ଯେତେବେଳେ ଜୋତା ପଡ଼ିଲା ପରେ ତାଙ୍କର ଲୋକମାନେ କହିଲେ, କହିଲେ ଆମେ ଯାଉଛୁ ଧରିକି ଆଣିବୁ, ସେ ଲୋକକୁ ଧରି ଆଣିବୁ। ଧରି ଆଣିଲା ପରେ ଆପଣଙ୍କ ପାଖରେ ସେ ଭୁଲ ମାଗିବ, ଏଇଠି ସମସ୍ତଙ୍କ ସାମ୍ନାରେ କହିବ ମୁଁ କରିବାଟା ମୋର ଭୁଲ ହେଇଛି। ମାର୍ଟିନ୍ ଲୁଥର କହିଲେ, କହିଲେ ଭାଇ ସେ ଲୋକଙ୍କୁ ତୁମେ ଧନ୍ୟବାଦ ଦିଅ। ବଡ଼ ଆଶ୍ଚର୍ଯ୍ୟମାନେ ହେଲେ, କହିଲେ ଲୋକଙ୍କୁ ଧନ୍ୟବାଦ ଦେବି, କ'ଣ ଧନ୍ୟବାଦ ଦେବାର କ'ଣ କାରଣ? କହିଲେ ତୁମେ ଧନ୍ୟବାଦ ଦେବାର ମୂଳ କାରଣ ହେଉଛି ତୁମେ ତାକୁ କୁହ, ସେ ଜାଣିଛି ଯେ ମୁଁ ହେଲେ ମୁଁ ଏତେ ଗରିବ ଯେ ମୋ ପାଦରେ ଜୋତା ନାହିଁ, ସେ ମୋତେ ଦେଖି ନେଇଛି ମୋ ପାଦରେ ଜୋତା ନାହିଁ ବୋଲି, ସେଥିପାଇଁ ମୋତେ ଜୋତାଟିଏ ଦାନ କରିବା ପାଇଁ ଚାହିଁଛି। କାରଣ ମୋ କଥାକୁ ଶୁଣିସାରିଲା ପରେ ସେ ଏମିତି ପ୍ରଭାବିତ ହେଇଛି ଯେ ମୋତେ ଜୋତାଟିଏ ଦେବା ପାଇଁ ସେ ଖୋପାଡ଼ିଛି। ତୁମେ କ'ଣ କହୁଛ, ସେ ଜୋତାର ମୋତେ ଗାଳି ଦେଇଛି, ଗୋତା ବାଣ କରିଛି ବୋଲି। କହିଲେ ଆଜ୍ଞା କ'ଣ କହୁଛନ୍ତି, ଯିଏ ଜୋତା ଦେବ ସେ ଆପଣଙ୍କ ନିକଟକୁ ଯାଇ ଜୋତା ଦାନ କରିବ ନା ଏମିତି ସଭା ସମିତିରେ ପକାଇବ? କହିଲା ନାଇଁ ଭାଇ, ମୁଁ ଯେତେବେଳେ ଆସିଥିଲି ସେ ମୋ ପାଦକୁ ଲକ୍ଷ୍ୟ କରିଛି, ମୋ ପାଦରେ ଜୋତା ନଥିଲା, ମୁଁ ରାସ୍ତାରେ ଚାଲିଲା ବେଳେ କଷ୍ଟ ଅନୁଭବ କରୁଥିବି, ତେଣୁ ଏଇ କଷ୍ଟରୁ ନିରାକରଣ କରିବା ପାଇଁ ସେ ବୋଧେ ମୋତେ ଜୋତା ଦାନ କରିଛି। ଆଶ୍ଚର୍ଯ୍ୟରେ ଲୋକେ କହିଲେ କ'ଣ ଆପଣ କହୁଛନ୍ତି। ବଡ଼ ପାଟିରେ କହିଲେ, କହିଲେ ଭାଇ ଗୋଟିଏ ପଟ ଦେଲେ ମୋର କ'ଣ ଲାଭ ହେବ, ଆର ପଟରେ ଯଦି ଆପଣ ମୋତେ ନ ଦେବେ ତାହେଲେ ମୁଁ ସେ ଗୋଟେ ପଟ ଜୋତାକୁ କେମିତି ଚଢ଼ି ପିନ୍ଧିପାରିବି? ଚିନ୍ତା କରିପାରୁଛନ୍ତି ତ, ଆମେ ଯାହାକୁ ପର୍ବତ ଭଳିଆ ଦୁଃଖ ବୋଲି ବୁଝୁଛୁ, ଆମେ ଯାହାକୁ ବିକାର ବୋଲି ବୁଝୁଛୁ, ଆମେ ଯାହାକୁ ନିନ୍ଦା ବୋଲି ବୁଝୁଛୁ, ଆମେ ଯାହା ଶୁଣିସାରିଲା ପରେ ଆମ ଭିତରେ ଉତ୍ତେଜନା ସୃଷ୍ଟି ହେଉଛି, ଜଣେ ଦାର୍ଶନିକତାକୁ କିରେ ସରଳ ଭାବରେ କେତେ ଅତ୍ୟନ୍ତ ଖୁସିର ସହିତ ସେ କହୁଛି ନାଇଁ ଏଥିରେ ବିଚଳିତ ହେବା ଦରକାର ନାହିଁ। ସେଥିପାଇଁ ତ କୁହାଯାଇଛି ପାହାଡ଼ ରୂପକ ଦୁଃଖ ଆସିଲେ ଯେ ଧୈର୍ଯ୍ୟ ବି ଭାଙ୍ଗେ ନା ତାକୁ ତ କହନ୍ତି ଭଦ୍ର ମଣିଷ ବୋଲି, ମହାତ୍ମା ବୋଲି, ମହାପୁରୁଷ ବୋଲି, ଜ୍ଞାନୀ ବୋଲି କହନ୍ତି। ଆସୁ ପାହାଡ଼ ଭଳିଆ ଦୁଃଖ, ଦୁଃଖ ତ ଆସିବ, କିନ୍ତୁ ଯେଉଁ ପାହାଡ଼ ଅତ୍ୟନ୍ତ ଦୃଢ଼ ଏବଂ ବହୁ ଭିତରେ ଯାହାର ସାମର୍ଥ୍ୟ ଅଛି ସ୍ଥିର ହୋଇ ରହିବାର, ଯେତେ ଦୁଃଖ ରୂପକ ପବନ ଆସିଲେ ବି ସେ ବହି ଚାଲିଯିବ କିନ୍ତୁ ପାହାଡ଼ ସ୍ଥିର ରହିବ। ମାର୍ଟିନ୍ ଲୁଥର ସେୟା କହିଲେ, କହିଲେ ତୁମେ ଏଥିରେ ବିଚଳିତ ହେବାର କ'ଣ ଅଛି? ଆରେ ଯେଉଁ ଲୋକଟି ବିରକ୍ତ, ତୁମେ କହୁଛ ବିରକ୍ତି, ନାହିଁ ବିରକ୍ତି ନୁହେଁ, ସେ ଅନୁରକ୍ତିରେ କହିଛି। ବହୁ ଦିନରେ ଥିବା ତା'ର ସଂସ୍କାର ଉପରେ ମୁଁ ଯେତେବେଳେ ଆଘାତ କରିଛି ସେ କ'ଣ ବିରକ୍ତି ହୁଅନ୍ତାନି? ସେ କ'ଣ ଟିକେ ବିଚଳିତ ହୁଅନ୍ତାନି? ସେ ଟିକେ କ୍ରୋଧ କରନ୍ତାନି? ତୁମେ ଭାବୁଛ ସବୁ କଥାକୁ ସମସ୍ତେ ଧୈର୍ଯ୍ୟକୁ ସହନଶୀଳତାକୁ ଏତେ ଅର୍ଜନ କରି ସାଧନା କରିଛନ୍ତି ଯାହାଙ୍କୁ ଯାହା କହିଲେ ସମସ୍ତେ ସହି ନେବେ? ଭୁଲ ଧାରଣା। ସହନଶୀଳତା ଆଉ ଧୈର୍ଯ୍ୟ ଏଇ ଦୁଇଟି ଜ୍ଞାନକୁ ପାଇବା ପାଇଁ ମନୁଷ୍ୟ ଭିତରେ ସାଧନା ଆବଶ୍ୟକ। ଅନ୍ୟମାନେ ମୋତେ ଗାଳି ଦେବେ, ଅନ୍ୟମାନେ ମୋତେ କହିବେ, ମୁଁ ନୀରବରେ ସହିବି। ଦ୍ୱିତୀୟ କଥା ହେଉଛି ଅନ୍ୟମାନଙ୍କର ଗାଳି ଶୁଣିଲା ପରେ, ଅନ୍ୟମାନଙ୍କର ନିନ୍ଦା ଶୁଣିଲା ପରେ ମୁଁ ହସି ତାଙ୍କ ସହିତ ବ୍ୟବହାର କରିବି। ଏ କ'ଣ ବିନା ସାଧନାରେ ସମ୍ଭବ? ସେଥିପାଇଁ କହିଲେ ଶାସ୍ତ୍ରକାର କହିଲେ ନିନ୍ଦନ୍ତୁ ନୀତି ନିପୁଣା ଯଦି ବା ସ୍ତୁବନ୍ତୁ, ନୀତି ନିପୁଣ ଲୋକ ମୋତେ ନିନ୍ଦା କରନ୍ତୁ ଚାହିଁ ସ୍ତୁତି କରନ୍ତୁ। ଲକ୍ଷ୍ମୀ ସମାବିଶତୁ ଗଚ୍ଛତୁ ବା ଯଥେଷ୍ଟମ, ଧନ ସମ୍ପତ୍ତି ମୋ ପାଖକୁ ପ୍ରଚୁର ଆସୁ ବା ମୁଁ ଦରିଦ୍ର ହେଇଯାଏ। ଅଦୈବ ବା ମରଣ ମସ୍ତୁ ଯୁଗାନ୍ତରେବା, ଆଜି ମୋର ମୃତ୍ୟୁ ହଉ ବା ଯୁଗ ଯୁଗ ବଞ୍ଚେ, କିନ୍ତୁ ନ୍ୟାୟାତ ପଥଃ ପ୍ରବିଚଳନ୍ତି ପଦମ ନଥିନା, ନ୍ୟାୟ ମାର୍ଗରୁ ଟିକିଏ ହେଲେ ମୋତେ ବିଚଳିତ ନ କର। ସେଥିପାଇଁ ନିର୍ଭୀକ ଭାବରେ ସେ କହିଲେ ସମାଜରେ ଯେଉଁ ଲୋକ ଯେଉଁ ସ୍ରୋତରେ ଚାଲୁଛନ୍ତି ସେ ସ୍ରୋତରେ ମୁଁ ଯାଉନି, ମୁଁ ସ୍ରୋତର ବିପରୀତ ଯେତେବେଳେ ଲୋକଙ୍କୁ ସଚେତନ କରିବାକୁ ଆସିଛି, ଲୋକଙ୍କ ଭିତରେ ସଂସ୍କାର ଦେବା ପାଇଁ ଆସିଛି, ଲୋକେ ମୋର ବିରୋଧୀ ହେବା ସ୍ୱାଭାବିକ। କିଏ କି ପ୍ରକାର ବିରୋଧୀ କରୁଛି? କିଏ ମୋତେ ଗାଳି ଦେଇକି ବିରୋଧୀ କରୁଛି, କିଏ ହୋହାଲ୍ଲା କରିକି ବିରୋଧ କରୁଛି, କିଏ ମୋତେ ଟେକା ପକାଇକି ବିରୋଧ କରୁଛି, କିଏ ଜୋତା ପକାଇ ବିରୋଧ କରୁଛି। କିନ୍ତୁ ତମେ ଜାଣିବା ଦରକାର ମୁଁ ସେମାନଙ୍କର ଚିରାଚରିତ ପ୍ରଥା ଉପରେ ଆଘାତ ଦେଉଛି, ଯେତେବେଳେ ସେମାନେ ନିଶ୍ଚିତ ବିଚଳିତ ହେବା ସ୍ୱାଭାବିକ। ସେଥିପାଇଁ କହିଲେ ଯେଉଁମାନେ ଅଭିଜ୍ଞାନବାନ, ଯେଉଁମାନଙ୍କ ଭିତରେ ବିଶେଷ ଜ୍ଞାନ ନାହିଁ, ଯେଉଁମାନଙ୍କ ପାଖରେ ବିଶେଷ ବିଚାର ନାହିଁ, ସେମାନେ ଏତେ ଗମ୍ଭୀର କଥାକୁ ବୁଝିପାରିବେ କି? ବହୁ ଲୋକ ବୁଝିପାରନ୍ତି ନାହିଁ, ବହୁ ଲୋକ ପ୍ରଚଳିତ କଥାକୁ ଗ୍ରହଣ କରିନିଅନ୍ତି।
ସେ କହିଲେ ଅଯୁକ୍ତେନ ମନସା, ଯେଉଁମାନଙ୍କର ମନ ଯୁକ୍ତ ନୁହେଁ ଆତ୍ମା ସହିତ, ପରମାତ୍ମା ସହିତ, ଯେଉଁମାନଙ୍କର ମନ ଯୁକ୍ତ ନୁହେଁ, ଯେଉଁମାନେ ଇନ୍ଦ୍ରିୟ ଆରାମୀ, ରୂପ ରସ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ସହିତ ଯେଉଁମାନେ ମିଶିଛନ୍ତି, ସେମାନେ ଟିକେ ଟିକେ ଶବ୍ଦରେ ଭୁଲି ଯାଆନ୍ତି, ଟିକେ ଟିକେ ରୂପରସରେ ରୂପରେ କଥାରେ ସେମାନେ ବିଚଳିତ ହୋଇଯାଆନ୍ତି। କିନ୍ତୁ ବନ୍ଧୁଗଣ ଚିନ୍ତନ କରିନାହାନ୍ତି, ଏଇ ରୂପ ରସ ଶବ୍ଦରେ ବିଚଳିତ ମଣିଷ କେବେ ଆତ୍ମଜ୍ଞାନ ପାଇବ ନାହିଁ। କାହିଁକି ନା ବିଷୟରେ ଆସକ୍ତ ହେଉଥିବା ବ୍ୟକ୍ତିଟି ସବୁବେଳେ ଚିନ୍ତନ କରେ ବିଷୟରୁ ଭୋଗ କେମିତି ଗ୍ରହଣ କରେ। ଯେଉଁମାନେ ଅଯୁକ୍ତ ନହେଇ ଯୁକ୍ତ ମନ ହୁଅନ୍ତି ସେମାନେ କ'ଣ କରନ୍ତି, ଦୁଷ୍ଟାଶ୍ୱ ସାରଥି ନୁହେଁ, ଦୁଷ୍ଟ ଅଶ୍ୱ ଯେମିତି ସାରଥିକୁ କଷ୍ଟ ଦିଏ, ସାରଥି ଯେମିତି ରଥକୁ ନିୟନ୍ତ୍ରଣକୁ ଆଣିବା ପାଇଁ କଷ୍ଟ ଅନୁଭବ କରେ, ଠିକ୍ ସେମିତି ଯେଉଁମାନେ ଅଯୁକ୍ତ ମନସା, ଯେଉଁମାନେ ବିଜ୍ଞାନବାନ ନୁହନ୍ତି, ସେମାନେ ନିଜ ଜୀବନରେ ଅନ୍ୟମାନଙ୍କର ସାଧୁସନ୍ଥମାନଙ୍କର ବାକ୍ୟକୁ କେବେ ଗ୍ରହଣ କରିପାରନ୍ତି ନାହିଁ। ଠିକ୍ ଯେମିତି ମାର୍ଟିନ୍ ଲୁଥରଙ୍କର ଦାର୍ଶନିକ ବିଚାର ଏବଂ ସଂସ୍କାରବାଦୀ ବିଚାରକୁ ଗ୍ରହଣ ନ କରିପାରି ଜଣେ ଉଦ୍ଧତ ଯୁବକ ତାଙ୍କ ଉପରକୁ ଯଥା ପକାଇଥିଲା, କିନ୍ତୁ ତାକୁ ସେ କିରକମ ଗ୍ରହଣ କରିଲେ, କହିଲେ ଭାଇ ମୋ ଗୋଡ଼ରେ ପାଦରେ ଜୋତା ନାହିଁ ବୋଲି ତୁ ଗୋଟିଏ ଦେଲୁ ଆରଟା ମୋତେ ଦେଲୁ। ଏଇଗୁଡ଼ିକ ହେଉଛି ଯୁକ୍ତ ମନ ଲୋକମାନଙ୍କର ଲକ୍ଷଣ, ଅଯୁକ୍ତ ମନ ଲୋକ ଏମିତି ବିଚଳିତ ହୋଇଯାଏ। ବନ୍ଧୁ ମୋର ପ୍ରାର୍ଥନା ଆପଣମାନେ ମଧ୍ୟ ଯୁକ୍ତ ମନ ହୁଅନ୍ତୁ, ଆପଣମାନେ ମଧ୍ୟ ବିଜ୍ଞାନବାନ ହୁଅନ୍ତୁ, ଦେଖିବେ ସେଇ ବିଜ୍ଞାନବାନ ବଳରେ ଆପଣ ସାରା ଜଗତକୁ ନିୟନ୍ତ୍ରଣ କରିବା ସହିତ ଏବଂ ସମସ୍ତଙ୍କ ଭିତରେ ଗୋଟିଏ ନିଶ୍ଚିତ ନୂତନ ଚିନ୍ତନ ସୃଷ୍ଟି କରିପାରିବେ। ଆସନ୍ତୁ ଏକ ସ୍ରୋତରେ ବହିଯିବା ଅପେକ୍ଷା ଆମେ ବରଂ ଚେଷ୍ଟା କରିବା ନୂତନ କିଛି କରି ଲୋକଙ୍କ ଭିତରେ ଗୋଟିଏ ଚେତନା ସୃଷ୍ଟି କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ସମାଜରେ ବହୁ ଲୋକ ଅନ୍ୟାୟ କୁସଂସ୍କାର କରୁଛନ୍ତି ବୋଲି ମୁଁ ସେହି ମାର୍ଗକୁ ଯିବି, ଏହା ଠିକ୍ ନୁହେଁ। ମୋର ପ୍ରଥମ କଥା ହେଉଛି ମୁଁ ସେ ଅନ୍ୟାୟ ବିଚାରର ବାହାରକୁ ଆସିବି, ଯେଉଁଟା ସତ୍ୟ ଯେଉଁଟା ନ୍ୟାୟ ତାକୁ କମ୍ ଲୋକ ଗ୍ରହଣ କରୁଥିଲେ ବି ମୁଁ ତାକୁ ଗ୍ରହଣ କରିବି। ବନ୍ଧୁଗଣ ଅନେକ ଲୋକ ଭୁଲ କରୁଛନ୍ତି ବୋଲି ଆପଣ ଭୁଲ କରନ୍ତୁ ନାହିଁ, କ୍ୱଚିତ ଲୋକ ଭଲ କରୁଛନ୍ତି ତାହା ହିଁ ଗ୍ରହଣ କରନ୍ତୁ, ତାହା ହିଁ ଆପଣଙ୍କୁ ଜୀବନର ସଫଳତା ଦେବ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।